नमस्कार जवाब मागुछ ओडिसा को आपनको स्वागत करछु मु दुर्गा आशीष से जवाब मागुछंती जाजपुर वासी ए जवाब मागुछी सारा ओडिसा जे राजस्व राजकोषरु किभरी लूट होउछि कोटी कोटी टंका आ ए लूटरा मुख्य कारपटदार साजिछंती धर्मशाला रो पावरफुल बीजेडी विधायक प्रणव बलवंत राय ये एक कथा आमे कहुनु एक कथा अभियोग होउछि आ जार महाखुलासा करिवु जे कोभली भाबे एठि नीलाम हुएनी निलाम बा टेंडर आगुरु फिक्स होता है क्या निलाम दिया जीवो ताहा आगुरु स्थिर होता है आ प्रशासनिक अधिकारी को धरिकी ए पूरा खेल करती प्रणव बलवंत राय पावरफुल बीजेडी विधायक धर्मशाला आ एक जड़े पूर्वतन खोद तहसिलदार एक स्वीकार करो देखापी चाहिए जे कौली भाव धर्मशाला अंचल ब्लास्टिंग करिकी बेआईन भाव लघुज खनिज पदार्थ को चोराचालाण करपड़ी देखु आपण आए अच्छा मुख्य कारपटदार जे प्रणव बलवंत राय एवं जीए या विरोध में मुह खोल आक्रमण हो बड़ एग्जांपल सर्वेश्वर बेउरा सूचना अधिकार कर्मी एवं ये प्रश्न उठू जे सत खोली पदारे पड़ जा प्रणव बलवंत राय कला कारनामा एवं ये आज जवाब मागुची ओडिशा रे आमर प्रसंग एथिपाई ये जाजपुर पाई बड़ प्रसंग ये विकास मुद्दा एठी राजस्व राजकोषरु राज्य राजकोषरु चून लगे कि कोटि कोटि टंका खाई देउछंती एवं यार प्रमाण लगी अर्घ सातरे जो गोटे ऑडियो भाइराल हो तहसिलदार एक खोज स्वीकार करउछंती टेंडर फिक्सिंग होउछी निलाम आगुरु स्थिर कर दि जाउछी जे कहा को निलाम दिया जीवो ऑडियो टिके प्ले करंतु ऑडियो टिके प्ले करंतु टेंडर को मते जो कहला से टेंडर हैला आपण पकेले 500 टका मु पकेली 50 टका मते दिया बोली कहला मु सेठ जो मु ना भाई एडीएम छले सपोर्ट थले मु आ गया मोर आदर रम नै मु पूरा आपण को फैक्ट को जिस्ट रे कह दउ छ अधिया कह करिन तेणु मु कहली भाई मोर हबनी कारण ये सी कहले कौन कहीं उठला जे 50 टंका जी पकईले से कहे आम सब डकुमेंट देखू जो टेंडर आडवर्टाइजमेंट होता जो डकुमेंट आम सब देखू आमर यहाँ कराब अगर जी अधिकार थे भी मान वाटिंग अफ डकुमेंट कटो आम किसी करम कौन करम हाथ गोड़ बंधा सीट आम कर किसी जो कलेक्टर ये लोक को लेकिन बार आलिगेसन सी बसईला ये तो प्रबल गतल गोड़ धरदेव चाटी दब सब चार्ज दिखाई कौ हिसार तहसिलदार ओडिशा जिले में ओडिशा नाटा बड़ तहसिल गवर्नमेंट राजस्व पाँच कोटी कोटी टाँग मान ये तुम आपको बस जो जहाँ ना कम्प्लेन थी कलेक्टर उठो कर सही कलेक्टर को इटा पठे तेनालीड़े मानते ये एड़े बड़ तहसिल जाजपुर भाया धर्मशाला एड़े बड़ तहसिल आड़ी सा तहसिल अणा हो जहाँ की नसीपी कि जानी तहसिल जो तहसिल ये लोक जन आड़ीसा तहसिल कलेक्टर ये विड्रो कर नहीं पुणी दि मस पर कौन सी आड़ीसा भल होगा आलिगेसन ना दुनिया थी आसला आ तहसिलदार हवा भाया लोक कहीं नाशार ये खुलासा कर पूर्वतन तहसिलदार प्रशांत बाबू एवं जो कथा से कहते जे विधायक ना नौ विधायक एठी राजनेता प्रशासनिक अधिकारी आउ माफिया मिली भगत रे कोटी कोटी टंकार राजस्व लूट हो आउ राजस्व मंत्री एठी चुप बसी सुदाम मारंडी चुप बसी कारण प्रणव बलवंत राय दलर पावरफुल विधायक डिबेट आरंभ करिबा माफिया माति जाजपुर रे जहाँ रही आज जवाब मागुची ओडिशार आमर प्रसंग एवं जो माने जोड़ी हे सहित परिचय कर दौर मो सहित रे सूचना अधिकार कर्मी सुक्त सर्वेश्वर बेउरा मो सहित रे सूचना अधिकार कर्मी श्रीयुक्त जितेन्द्र साहू मो सहित रे वरिष्ठ आईनजीवी श्रीयुक्त सुब्रत नंद मो सहित रे वरिष्ठ सांबादिक श्रीयुक्त अनंत महांती प्रथम आपण रिएक्शन ने चाहिए श्रीयुक्त जितेन्द्र साहू आप भलसे जानते जाजपुर धर्मशाला कौन होछाखंडी में कौन हो बेआईन भाव इलिगाली कोटी कोटी टंका राजस्व लूट हो रहा मुख्य कारपटदार जहां आम कहूँ माफिया राज ये माफिया मान प्रकृत में प्रश्रय किए दौंत श्रीयुक्त जितेन्द्र साहू जाजपुर जिले में जो भाई दुर्नीति आ लुट चलती से मुख्य कारपटदार जी अच्छा माननीय विधायक प्रणव बलवंत राय
ତାର ସମ୍ମୁଖ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିସାରିଲେଣି। ଓଡ଼ିଶାବାସୀ ଜାଣିସାରିଲା ପରେ ନବୀନ ପଟ୍ଟନାୟକ ଯିଏ କହୁଛନ୍ତି 5T ସ୍ୱଚ୍ଛ ସରକାର, ସେ କାହିଁକି ଘଣ୍ଟ ଗୋଡ଼ାଇଛନ୍ତି ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମନ୍ତ୍ରୀ ବି ନୀରବ ରହିଛନ୍ତି, ଏମାନଙ୍କର ଗ୍ରାସ ଲେବୁଲରୁ ନେଇକରି ମାନେ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ତାଙ୍କର କନେକ୍ସନ୍ ଅଛି। ଟୋଟାଲ ଟଙ୍କା ଯେଉଁ PC ଆଦାୟ ହୁଏ ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ଯାଏ। ଆଜି ଯେଉଁ କଥା ପଡ଼ିଛି ହନୁ ମଲା ବେଳେ ସତ କହେ, ଆଜି ପ୍ରଶାନ୍ତ ବାବୁ ଯିଏ ତହସିଲଦାର ତାଙ୍କୁ ବଦଳି କରାଗଲା, ସିଏ ଆଜି ମାନୁଛନ୍ତି ଆଜି ଏଠି ଦୁର୍ନୀତି ହେଇଛି, ଯିଏ 500 ଟଙ୍କା ତା ବିଡ଼ ପକେଇଛି ତାକୁ ଦିଆଯାଉନି, ଯିଏ 50 ଟଙ୍କା ପକେଇଛି ତାକୁ ଦିଆଯାଉଛି। ସେଇ ପ୍ରଶାନ୍ତ ବାବୁ ଯେତେବେଳେ ଥିଲେ ସେତେବେଳେ କ'ଣ ଦୁର୍ନୀତି ହେଉନଥିଲା? ପ୍ରଶାନ୍ତ ବାବୁ ନୀରବ କାହିଁ ଥିଲେ? ସେତେବେଳେ ପ୍ରଶାନ୍ତ ବାବୁଙ୍କ ପକେଟକୁ ଠିକ୍ ଠାକ୍ ମାଲ ଯାଉଥିଲା। ତା ମାନେ ବର୍ତ୍ତମାନ ପ୍ରଶାନ୍ତ ବାବୁ କାର୍ପଟଦାର ହେଉଛନ୍ତି ପ୍ରଣବ ବଳବନ୍ତ ରାୟ, ଆଉ ଯେହେତୁ ସେ ପାୱାରଫୁଲ ବିଧାୟକ ତାଙ୍କୁ ରାଜସ୍ୱ ମନ୍ତ୍ରୀ ଚୁପ୍ ବସିଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କ ରିଆକ୍ସନ ନେବି। ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରକୃତରେ କୋଟି କୋଟି ଟଙ୍କାର ଇଏ ରାଜସ୍ୱ ଲୁଟ୍, ଏବଂ ଯେହେତୁ ଇଏ ପାୱାରଫୁଲ BJD ବିଧାୟକ, ସମସ୍ତେ ଚୁପ୍ ରହୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ ସମସ୍ତେ ଚୁପ୍। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଶୁଣନ୍ତୁ, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। କାରଣ ଆପଣ ଜାଣିଛନ୍ତି ଯେ ହାଇକୋର୍ଟର ନିର୍ଦ୍ଦେଶ ପରେ ଯେତେବେଳେ ତଦନ୍ତ ହେଇଥିଲା ସେତେବେଳେ ଜଣାପଡ଼ିଲା ଯେ 20 ଜଣ ତହସିଲଦାର ପୁରାପୁରି ଏଥିରେ ସମ୍ପୃକ୍ତ ଅଛନ୍ତି। ଯେଉଁ ତହସିଲଦାର ମାନେ ଧର୍ମଶାଳା ତହସିଲରେ ସେତେବେଳେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଜିଲ୍ଲାର ବି ଜିଲ୍ଲାପାଳ ହେଇଛନ୍ତି। ପୂର୍ବତନ ଯିଏ ଜିଲ୍ଲାପାଳ ଥିଲେ ସେ ବି ସେଠି ତହସିଲଦାର ଥିଲେ, ଏବଂ ବହୁ ଉଚ୍ଚ ପଦରେ ଥିବା ବର୍ତ୍ତମାନ ସରକାରୀ ଅଧିକାରୀ ଯେଉଁମାନେ ରାଜ୍ୟ ସେକ୍ରେଟେରିଏଟ୍ରେ ବିଭିନ୍ନ ବିଭାଗରେ ବସିଛନ୍ତି, ସେମାନେ ବିଭିନ୍ନ ସମୟରେ ଧର୍ମଶାଳା ତହସିଲରେ ତହସିଲଦାର ଦାୟିତ୍ୱ ନେଇଥିଲେ, ଏବଂ ସେମାନେ ଜାଣି ଶୁଣିକିରି ଦୀର୍ଘ ଦିନ ହେବ ଏ କାର୍ଯ୍ୟକ୍ରମ ଚଲେଇ ଆସିଛନ୍ତି, ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ଯାଇକିରି ସେମାନଙ୍କୁ ଭଲ ପୋଷ୍ଟିଂ ଦିଆଯାଇଛି। କିଏ ଆଡ଼ିସନାଲ୍ ସେକ୍ରେଟେରୀ ହେଲ୍ଥ ହେଇଛନ୍ତି, କିଏ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ପୋଷ୍ଟିଂ ପାଇଛନ୍ତି, କିଏ ଜିଲ୍ଲାର ଜିଲ୍ଲାପାଳ ହେଇଛନ୍ତି, କିଏ ସଂସ୍କୃତି ନିର୍ଦ୍ଦେଶକ ହେଇଛନ୍ତି, ଯେଉଁମାନେ ସେଠି ତହସିଲଦାର ଥିଲେ ସେମାନେ ପୁରାପୁରି ଏଥିରେ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭିଜିଲାନ୍ସ ତଦନ୍ତ ହେଲା, ହାଇକୋର୍ଟ ନିର୍ଦ୍ଦେଶରେ ଯେତେବେଳେ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, CAG ଯେତେବେଳେ ବି ରିପୋର୍ଟ ଦେଇଛନ୍ତି, ଯେଉଁ ଯେଉଁ ତହସିଲଦାର ମାନେ ଥିଲେ ସେମାନଙ୍କର ପ୍ରମୋସନ୍ ବନ୍ଦ କରିବା କଥା, ସେମାନଙ୍କର ଦରମାରୁ ଯାହା ଯାଇଛି ସରକାରୀ ତହବିଲରୁ ପଇସା ତାକୁ ରିକଭରି କରିବା କଥା, କିନ୍ତୁ ସମସ୍ତ ବେଶିନା ପ୍ରଶାନ୍ତ ବାବୁ ମୁହଁ ଖୋଲିଲେ, ତା ପୂର୍ବରୁ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସମସ୍ତେ ଭଲ ଭଲ ପଦବୀ ପାଇଛନ୍ତି ଏବଂ ବିଭିନ୍ନ ଜାଗାରେ ଅବସ୍ଥାପିତ ହେଇକରି ଅଛନ୍ତି। ବର୍ତ୍ତମାନ ସେଥିରୁ 4-5 ଜଣ ଅବସର ନେଇଗଲେଣି, କିନ୍ତୁ ଯେ ଏଠି ମିଳିଭଗତ, ଏଠି ପ୍ରଶାସନିକ ଅଧିକାରୀମାନଙ୍କର ବି ରୋଲ୍ ରହୁଛି। ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା, ସୂଚନା ଅଧିକାର କର୍ମୀ। ଏବଂ ଶ୍ରୀଯୁକ୍ତ ବେଉରାଙ୍କ ଉପରେ ଆକ୍ରମଣ ହୋଇଥିଲା, ଆପଣଙ୍କର ମନେଥିବ, ବୋମା ଆକ୍ରମଣ ହୋଇଥିଲା ଏଇଥିପାଇଁ ଯେ ସିଏ ସତକୁ ସାମ୍ନାକୁ ଆଣିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ଶ୍ରୀଯୁକ୍ତ ବେଉରାଙ୍କ ପତ୍ନୀ ଯେଉଁ ଏତଲା ଦେଲେ ସେଥିରେ ପ୍ରଣବ ବଳବନ୍ତ ରାୟଙ୍କ ନାଁ ଉଲ୍ଲେଖ କରିଥିଲେ ବି ସେ ତଦନ୍ତ ପରିସରକୁ ଆସିଲେନି। ବର୍ତ୍ତମାନ ଶ୍ରୀଯୁକ୍ତ ବେଉରା ଆପଣଙ୍କ ରିଆକ୍ସନ୍ ନେବେ, ଯେଉଁ ଅଡ଼ିଓ ସାମ୍ନାକୁ ଆସିଛି, ଏ ଅଡ଼ିଓ ତ ଖୋଲା ମୁକା ଖୋଲ ଦେଉଛି ଯେ କେଉଁଭଳି ଭାବେ ଟେଣ୍ଡର ହେଉଛି, କେଉଁଭଳି ଭାବେ ନିଲାମି ହେଉଛି। ଶ୍ରୀଯୁକ୍ତ ବେଉରା ନମସ୍କାର। ଦେଖନ୍ତୁ, ଆଗେ ସର୍ବପ୍ରଥମେ ଆମେ କହୁଥିଲୁ ଯେ ଏଠି ଚୋରି ହେଉଛି, ଏବଂ ବିଧାୟକଙ୍କ ଛତ୍ରଛାୟା ତଳେ ଯେଉଁମାନେ ରହୁଛନ୍ତି ସେଇମାନେ ଚୋରି କରୁଛନ୍ତି, ଏବଂ ଏଠି ରାଜସ୍ୱ ଲୁଟ୍ କରିକିରି ନିଜ ରାଜସ୍ୱ କେମିତି ବଢ଼ାଯାଉଛି, ଏବଂ ସରକାରୀ ରାଜସ୍ୱଟା ବିଧାୟକଙ୍କର ରାଜସ୍ୱ, ତାଙ୍କର ଯେଉଁମାନେ ଚେଲା ଚାପେଟି ରହିଲେ, ଯେଉଁମାନେ ତାଙ୍କର ପୂର୍ବତନ ସରପଞ୍ଚ, ତାଙ୍କର ଜିଲ୍ଲା ପରିଷଦ, ଯେଉଁମାନେ ପଞ୍ଚାୟତ ସଭାପତି, ଏଇମାନେ ଲୁଟୁଛନ୍ତି ଏବଂ ଏଇମାନଙ୍କର ସମ୍ପତ୍ତି ବୃଦ୍ଧି ପାଉଛି। ଏ କଥାକୁ ଆମ କଥା ସହ, ଆଜି ଆମ ସ୍ୱର ସହ, ଆମ କଥାକୁ ଆଜି ଯଦି ପ୍ରମାଣିତ କରିଦେଇଛନ୍ତି ଧର୍ମଶାଳାର ଯିଏ ପୂର୍ବତନ ତହସିଲଦାର ଥିଲେ, ସେ ଆଜି ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ସ୍ୱୀକାର କରିଛନ୍ତି। ଏଠି କ'ଣ ଚାଲେ? ଏଠି ଗୋଟେ ସରକାର ଚାଲିଛି, ଗୋଟେ ପ୍ରଶାସନ ଚାଲିଛି ତ ବୋଲି କୁହାଯାଉଛି? ଦେଖନ୍ତୁ, ଏଠି ପୋଲିସ ରହିଛି, ରାଜସ୍ୱ ବିଭାଗ ରହିଛି, ଜିଲ୍ଲାପାଳ ରହିଛନ୍ତି, ADM ମଧ୍ୟ, ଯିଏ ରାଜସ୍ୱର ଜଣେ ବରିଷ୍ଠ ଅଧିକାରୀ, ସିଏ ଏଠି ଥିଲେ, ଧର୍ମଶାଳା ବ୍ଲକରେ ପୂର୍ବରୁ BDO ଥିଲେ, ସମସ୍ତଙ୍କ ଜାଣଶୁଣାନ୍ତରେ ବର୍ତ୍ତମାନ ଲୁଟ୍ ଚାଲିଛି, ଯାହାକି ଦୈନନ୍ଦିନ ଶହ ଶହ ହଜାର ହଜାର ଟ୍ରିପ୍ ଏଠୁ ମାଲ୍ ପରିବହନ ହେଉଛି ବିଭିନ୍ନ ଜାଗାରୁ, ସେ ରାହାରପୁର କୁହନ୍ତୁ, ସେ ଆରୁଆ କୁହନ୍ତୁ, ସେ ବିଛାଖଣ୍ଡି କୁହନ୍ତୁ, ବର୍ତ୍ତମାନ ଲୁଟ୍ ଚାଲିଛି।
ଏଠି ଯେଉଁମାନେ ବିଧାୟକଙ୍କ ମାନ୍ୟବର ବିଧାୟକଙ୍କ ପାଖରେ ବୁଲିବେ, ଯେଉଁମାନେ ତାଙ୍କର ବୋଲକରା ସାଜିବେ, ଯେଉଁମାନେ ତାଙ୍କ ଦଳର ପତାକା ଧରିବେ ସେଇମାନେ ଲୁଟ୍ କରିବେ। ଏଠି ଶହ ଶହ କୋଟି ଟଙ୍କା ରାଜସ୍ୱ ହାନି ଯେମିତି ହବ, ରାଜ୍ୟ ସରକାରଙ୍କର ହାନି ହବ, ବିଧାୟକଙ୍କର ଯିଏ ବିଧାୟକଙ୍କ ବିରୋଧରେ ମୁହଁ ଖୋଲିବ, ଯିଏ ଦୁର୍ନୀତି ବିରୋଧରେ ମୁହଁ ଖୋଲିବ ତା ବିରୋଧରେ ଆକ୍ରମଣ ହବ, ତା ଉପରେ ବୋମା ବିସ୍ଫୋରଣ ହବ। ଆପଣ ହେଲେ ତାର ଏକ୍ସାମ୍ପଲ। ଆଉ ଯଦି ଏଫଆଇଆର ଦିଆହେଲା ସେ ଏଫଆଇଆରକୁ ବି ନିଆ ହଉନି। କାହିଁକି ପୋଲିସ ବର୍ତ୍ତମାନ ଏଇ ଯୋଉ ଲଘୁ ଖଣିଜ ସମ୍ପଦ ଚୋରି ହେଉଛି ସେଥିରେ କଣ ପୋଲିସର ଭାଗ ନାହିଁ? ପୋଲିସ ଆପଣ ଜାଣିଥାନ୍ତୁ ଚାରିଟା ଜିଲ୍ଲା ପୁରୀ ଖୋର୍ଦ୍ଧା କଟକ ଏବଂ ଯାଜପୁରକୁ ପୋଲିସର ଅଧିକାର ଅଛି ଲଘୁ ଖଣିଜ ସମ୍ପଦକୁ ସେମାନେ ଚୋରି ରଖିବେ। ଏଠି ଖୋର୍ଦ୍ଧାର ଅଛି, ଏଠି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, କିନ୍ତୁ ଏଠି ପୋଲିସ କଣ କରୁଛି? ପୋଲିସ ଜଗୁଛି, ଯେଉଁମାନେ ଚୋର ସେମାନେ ଯାଇ ଯେଉଁମାନେ ଚୋରି କରୁଛନ୍ତି ସେ ସବୁ ମିତ ବସୁଛନ୍ତି, ପୋଲିସ ଥାନାରେ ଯାଇକିରି ଘଣ୍ଟା ଘଣ୍ଟା ବସୁଛନ୍ତି। ଦେଖନ୍ତୁ ଯେଉଁମାନେ ଲୁଟ୍ କରୁଛନ୍ତି ଆରୁଆ ପାହାଡର ଲୁଟେରା କେତେ ସମୟ ଯାଇ ଥାନାରେ ତହସିଲ ଥାନାରେ ବସୁଛି, ଡଙ୍କାରୀ ପାହାଡର ଲୁଟେରା ସେମାନେ ଦେଖନ୍ତୁ ଆଜି ଯେଉଁମାନେ ଅଛନ୍ତି ରାହାଡପୁରର ଲୁଟେରା ଦୀକ୍ଷାଖଣ୍ଡର ଲୁଟେରା ସେମାନେ କେତେ ସମୟ ବସୁଛନ୍ତି? କାରଣ ବିଧାୟକଙ୍କର ଛତ୍ରଛାତ୍ର ରହିବେ ମାନେ ସପ୍ତାହ କିଆ ମାନେ ତାଙ୍କର 29 ତାରିଖ ମାସର 29 ତାରିଖରେ ବିଧାୟକକୁ ଆଣିକିରି ଦେବେ, ଆଉ ଯିଏ ମୁହଁ ଖୋଲିବ ତାକୁ ବୋମା ମାଡ଼ ହବ। ବଡ଼ କଥା, ଯିଏ ମୁହଁ ଖୋଲିବ ତା ଉପରେ ବୋମା ମାଡ଼ ହବ। ଅର୍ଥାତ୍ ପ୍ରଣବଙ୍କ ପ୍ରୋଟେକ୍ସନରେ ରାହୁଲ ପିଆର ହେଉଛନ୍ତି ଯାଜପୁର ଏସ୍ପି, ଯେବେ ପ୍ରଣବ ବଳବନ୍ତ ରାୟଙ୍କ ପ୍ରୋଟେକ୍ସନରେ ଅଛନ୍ତି। ଆମେ ଏଇଥିପାଇଁ କଥା କହୁଛୁ, ସୀତ ସର୍ବେଶ୍ୱର ବେହୁରାଙ୍କ ଉପରେ ବୋମା ମାଡ଼ ହେଇଥିଲା, ବୋମା ବିସ୍ଫୋରଣ ହେଇଥିଲା, କିନ୍ତୁ ସେ ଯାହା ନାହା ତାଙ୍କ ପତ୍ନୀ ଏଫଆଇଆରକୁ ଆଣିଲେ, ସେ ତଦନ୍ତ ପରିସରକୁ ଆସିଲେନି। ଏଠି ଦିନ ଦ୍ୱିପହରରେ ସମସ୍ତଙ୍କ ଆଖିରେ ଗେଞ୍ଜି କି ଏଠି ଲୁଟ୍ ହେଉଛି କୋଟି କୋଟି ଟଙ୍କା, ଆଉ ସମସ୍ତେ ଚୁପ୍ ବସିଛନ୍ତି। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ବ୍ରହ୍ମପୁରରୁ। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଆପଣ ବିଭିନ୍ନ ଏକ୍ସାମ୍ପଲ ଦେଖନ୍ତୁ, ଏଠି ବି ସେଇଆ, ଶାସକ ଦଳର ଇଏ ପାୱାରଫୁଲ ବିଧାୟକ ବୋଲି ଏଠି ନା ପୁଲିସ କିଛି କହିବ, ନା ରାଜସ୍ୱ ବିଭାଗ କହିବ, ଆଉ ଏଠି ଯାଜପୁରର ବିକାଶରେ ଏମାନେ ହିଁ ବଡ଼ ବାଧକ। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଦୁର୍ଗାଶିଷ ବାବୁ, ରାଜ୍ୟ ରାଜନୀତିରେ ପ୍ରଶାସନିକ ଅଧିକାରୀ ରାଜନୀତି ଏବଂ ପୋଲିସ ବ୍ୟବସ୍ଥାକୁ ସାଧାରଣତଃ ପରିଚାଳନା କରେ। ଗୋଟିଏ ହେଲା ଖଣିଜ ଦ୍ରବ୍ୟରୁ ଆସୁଥିବା ପଇସା, ଆଉ ଗୋଟେ ହେଲା ମଦରୁ ଆସୁଥିବା ପଇସା। ତେଣୁ ଚୋରା ଖଣିଜ ଦ୍ରବ୍ୟ ଏବଂ ମଦ ମାଫିଆଙ୍କର ରାଜ ଏଠି ଚାଲିଛି, ଆଉ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ବାବୁମାନେ ହୁଅନ୍ତୁ ବା ରାଜ୍ୟ ରାଜନୀତିର ବ୍ୟବସ୍ଥା ହେଉ, ଏଇ ସମସ୍ତେ ଲାଗି ପଡିଛନ୍ତି। ଯଦି ସେଇମାନଙ୍କର ଅର୍ଥ ଆସିବ ନାହିଁ, ତାହେଲେ ସାମ୍ପ୍ରତି ପରିସ୍ଥିତିରେ ଯେଭଳି ଭାବେ ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥା ଚାଲିଛି, ତାହା ଚାଲିବା ସମ୍ଭବ ହେବ ନାହିଁ। ଏଇ ଯୋଉ କଥା ଏବେ ପୂର୍ବରୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହୁଥିଲେ, ଜିତେନ୍ଦ୍ର ବାବୁ କହୁଥିଲେ ଏବଂ ସର୍ବେଶ୍ୱର ବାବୁ ନିଜେ ଯିଏକି ଭୁକ୍ତଭୋଗୀ, ସେଠାକାର ଘଟିଥିବା ବିଭିନ୍ନ ଘଟଣାବଳୀକୁ ସେ ସୂଚନା ଅଧିକାର ବଳରେ ଲୋକାଲୋଚନାକୁ ଆଣିଥିଲେ, ଯେଉଁଥିରେ କି ରାଜ୍ୟ ସରକାର ଉତ୍କ୍ଷିପ୍ତ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କର ଜଣେ ପାୱାରଫୁଲ ବିଧାୟକଙ୍କ ଉପରକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ରାଜ୍ୟ ସରକାର ଉତ୍କ୍ଷିପ୍ତ ଅବସ୍ଥାରେ ରହି ବିଭିନ୍ନ ଲୋକଙ୍କ ମାଧ୍ୟମରେ ବା ସେଠାକାର ବିଧାୟକ ସେଇ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆକ୍ରମଣ କରନ୍ତି, ଏବଂ ଏଥିରେ ସେଠାକାର ପୋଲିସ ବ୍ୟବସ୍ଥା ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ବିଭିନ୍ନ ଘଟଣାବଳୀରୁ ଆମେ ଦେଖିଛେ। ଆଉ ଗୋଟେ ଆପଣ ଦେଖନ୍ତୁ ଦୁର୍ଗାଶିଷ ବାବୁ, ଯେ ଆଜିର କଥା ଏଠି କେବଳ ନୁହଁ ଯେ ଯାଜପୁରର, ଯାଜପୁର କୁସନପୁର ବିଛାଖଣ୍ଡି ଅଞ୍ଜିରା ରାହାଡ଼ା ଏଇ ଚାରୋଟି ହେଲା ସେଠିର ଯୋଉ କଳା ପଥରର ବଡ ବଡ ଖଣି, ଏବଂ ସେଇଥିପାଇଁ ବହୁ ହତ୍ୟା ଘଟଣା ବି ଘଟିଛି, ବହୁ ଜନଜୀବନ ବି ଯାଇଛି, କିନ୍ତୁ ଯଦି ସରକାରଙ୍କର ନିଜ ଆନ୍ତରିକତା ଥାନ୍ତା, ତାହେଲେ ପଡିବା ପୂର୍ବରୁ ନିଶ୍ଚିତ ଭାବେ ଅନେକ ବଡ ବଡ ପଦକ୍ଷେପ ନେଇପାରିଥାନ୍ତି, ଏଇ କଥା ନେଉନାହାନ୍ତି। ସରକାରୀ ବାବୁମାନେ ଏଥିରେ ଏଇଥିପାଇଁ ସମ୍ପୃକ୍ତ ବୋଲି କୁହାଯିବ, ଯେହେତୁ ଗୋଟେ ଖଣିକୁ ବା ଖଣିଜ ସମ୍ପଦକୁ ଗୋଟିଏ ଯିଏକି ନିଲାମଧାରୀ ତାକୁ ଦବା ପୂର୍ବରୁ, ତାର ଚୟନ କରିବା ପୂର୍ବରୁ ରାଜ୍ୟ ସରକାରଙ୍କର ଦୁଇଟି ବ୍ୟବସ୍ଥା ରହିଛି, ଗୋଟେ ସେୟାର ବ୍ୟବସ୍ଥା ରହିଛି, ଆଉ ଗୋଟେ ହେଲା ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଯୋଉ କଥା କହୁଛନ୍ତି, ଇଏ ତ୍ରିକୋଣୀୟ ସମ୍ପର୍କ ଯୋଉ କଥା ମୁଁ କହୁଥିଲି, ଯେ ପୁଲିସ ପ୍ରଶାସନ ରାଜନେତା ଏବଂ ମାଫିଆ ମାନେ ସମସ୍ତେ ମିଶୁଛନ୍ତି ଆଉ ଲୁଟ୍ କରି ନେଉଛନ୍ତି। ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଜିଲ୍ଲାପାଳ ଯାଇକି ଅନୁଧ୍ୟାନ କରୁଛନ୍ତି, ହେ ଜିଲ୍ଲାପାଳ ବି କଣ୍ଟ୍ରୋଲ, ପ୍ରଶାସନ ବି କଣ୍ଟ୍ରୋଲ, ରାଜସ୍ୱ ଡିପାର୍ଟମେଣ୍ଟ ବି, ତ ଜିଲ୍ଲାପାଳଙ୍କଠୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା? ଯାଜପୁରବାସୀ କ'ଣ ଏକ୍ସପେକ୍ଟ କରିବେ? ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ,
ବର୍ତ୍ତମାନ ରାଜ୍ୟ ରାଜନୀତିରେ ନବୀନ ବାବୁଙ୍କ ସରକାରରେ କୌଣସି ଜିଲ୍ଲାପାଳ ପଦାଧିକାରୀ ପ୍ରଶାସନିକ ଅଧିକାରୀଙ୍କ କର୍ତ୍ତୃତ୍ୱ କିଛି ନାହିଁ। ଯେଉଁଟା ବିଗତ ଦିନରେ ସେଇ ନେତାମାନେ ହିଁ କହିଛନ୍ତି, ସାଂସଦମାନେ କହିଛନ୍ତି, ଏଠି ଜିଲ୍ଲାପାଳକୁ ଇନ୍ଷ୍ଟ୍ରକ୍ସନ୍ ଆସିଲା, ଗଲେ ବୁଲିକି ଆସିଲେ, ଆସିକି ଯଦି ସଠିକ୍ ରିପୋର୍ଟ କରିଥାନ୍ତେ ଆଜି ଏ ପରିସ୍ଥିତି ହେବାକୁ ଯାଇନଥାନ୍ତା। ଜିଲ୍ଲାପାଳ ଦେଖୁଛନ୍ତି ମାସକୁ ମୋର ଗଣ୍ଡାଏ ପିସି ମିଳିଯାଉଛି, ମୋର ଯାହା ଦେବା କଥା ଉପସ୍ତରକୁ ଯେଉଁ ଥାର୍ଡ ଫ୍ଲୋରକୁ ଦେବା କଥା ଦେଇଦେଉଛି, ତେଣୁ କରି ଜିଲ୍ଲାପାଳ ଏଠି ନିରବ ସାଜିଛନ୍ତି। ଯଦି ଜିଲ୍ଲାପାଳ କିଛି ମୁହଁ ଖୋଲନ୍ତି ତାହେଲେ ଜିଲ୍ଲାପାଳଙ୍କ ବଦଳି କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ହେବ? ନିଜ ସୁରକ୍ଷା, ନିଜ ପରିବାରର ସୁରକ୍ଷା ପାଇଁ ଏବଂ ନିଜର ରାଜକୋଷ ବଢ଼ାଇବା ପାଇଁ ଜିଲ୍ଲାପାଳ ନିରବ ସାଜୁଛନ୍ତି। ଆଉ ଆଜି ଯେଉଁ ପ୍ରଶାନ୍ତ ବାବୁ ଯେଉଁ ମୁହଁ ଖୋଲିଲେ, ଯଦି ପ୍ରଶାନ୍ତ ବାବୁ ମୁହଁ ଖୋଲିଲେ ତାଙ୍କ ଅଧିକାରୀ ମୁହଁ ଖୋଲିଛନ୍ତି। ଏଠି ରାଜ୍ୟ ସରକାର ତୁରନ୍ତ ଏଟା ଆକ୍ସନ୍ ନେବା କଥା। ଏ ଯେଉଁ କାଣ୍ଡ ହେଇଛି, 500 ଟଙ୍କା ବିଡ୍କୁ ଦିଆଯାଉନି, 50 ଟଙ୍କା ବିଡ୍କୁ ଦିଆଯାଉଛି, ରାଜ୍ୟ ସରକାର ଆକ୍ସନ୍ ନେବା କଥା। ଯେଉଁ କଥା ସୂଚନା ଅଧିକାର କର୍ମୀ ସହିତ ଜିତେନ୍ଦ୍ର ସାହୁ କହୁଛନ୍ତି ଯେ ପ୍ରକୃତରେ ବିଡିଂର ପ୍ରକ୍ରିୟା କ'ଣ, କେମିତି ବିଡିଂ ହେବା କଥା। ପିସି ମୋ ଷ୍ଟପ୍ର ଧଜିଆ ଉଡ଼ୁଛି ଯାଜପୁରରେ, ଧର୍ମଶାଳା ଅଞ୍ଚଳରେ, ଆଉ ସବୁ ଦେଖିକି ପୁଲିସ ପ୍ରଶାସନ ସବୁ ନିରବ ଦ୍ରଷ୍ଟା। ଏଇଥିପାଇଁ ଯେ ୟା ପଛରେ ଆସୁଛି ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁ। ଏଠି ବିଡିଂ ହେଉଛି, ଯେ 500 ଟଙ୍କାରେ ଆପ୍ଲାଏ କରୁଛି ତାକୁ ମିଳୁନି, 50 ଟଙ୍କାରେ ଦେଇ ଦିଆଯାଉଛି। ଇଏ କେଉଁ ପ୍ରକାର ନିୟମ, ଇଏ କେଉଁ ପ୍ରକାର ଗାଇଡ଼ଲାଇନ, ତାକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ରିଆକ୍ସନ୍ ନେବା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଇଏ ବିଡିଂର ପ୍ରକ୍ରିୟା ବଡ଼ ଆଶ୍ଚର୍ଯ୍ୟଜନକ ଯାଜପୁରରେ, ଅଧିକ ଦାମକୁ ମିଳୁନି, ଯେ କମ୍ ରେଟ୍ ପକାଉଛି ତାକୁ ମିଳିଯାଉଛି, ଏ କଥା ଖୁଦ୍ ପୂର୍ବତନ ତହସିଲଦାର କହୁଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଶୁଣନ୍ତୁ, ଯେଉଁ କଥା ମୁଁ ପ୍ରାଥମିକ ଭାବରେ ଆପଣଙ୍କୁ କହିଥିଲି ତହସିଲଦାର କହୁଛନ୍ତି, ସେଇଟା ପୁରାପୁରି 20 ବର୍ଷ ହେଲାଣି ଚାଲିଛି। ପୂର୍ବତନ ଯେତେ ତହସିଲଦାର ଥିଲେ ସେମାନେ ପ୍ରମୋସନ୍ ପାଇକିରି ଯାଇକିରି କିଏ ଯାଜପୁରରେ ଏଡିଏମ୍ ହେଇଛନ୍ତି, ଜିଲ୍ଲାପାଳ ହେଇଛନ୍ତି। ଏବଂ ଯେଉଁ ସ୍ୱଚ୍ଛତା ରହିବା କଥା ଟେଣ୍ଡରରେ, ସେ ସ୍ୱଚ୍ଛତା ପୁରାପୁରି ନାହିଁ। ବିଭିନ୍ନ ସମୟରେ ଏକାଉଣ୍ଟାଣ୍ଟ ଜେନେରାଲ ଠାରୁ ଆରମ୍ଭ କରି ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଯେଉଁ ସବୁ ତଦନ୍ତ ହେଇଛି, ସେ ତଦନ୍ତରେ ଯାହା ଜଣାପଡ଼ିଛି, ଯେଉଁମାନେ ତହସିଲଦାର ଥିଲେ, ଯେଉଁମାନଙ୍କ ଯୋଗୁଁ ଏତେ ଟଙ୍କାର ରାଜସ୍ୱ କ୍ଷତି ହେଇଛି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କାରଣ ଏଠି ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗର କାମ ହେଲା, ଯଦି ବେଆଇନ ଭାବରେ ଉତ୍ତୋଳନ ହେଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ରାଜ୍ୟ ସରକାର ଗୋଟେ ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟ ବି କରିଛନ୍ତି, ତାକୁ ପରିବର୍ତ୍ତନ କରିଛନ୍ତି। କିନ୍ତୁ ସ୍ଥଳ ବିଶେଷରେ ସେଠି ଯିଏ ଧର୍ମଶାଳାରେ ତହସିଲଦାର ରହିବେ, ସେ ତହସିଲଦାରଙ୍କୁ ପୁରାପୁରି ରାଜନୈତିକ ଲୋକ, ଯେଉଁମାନେ ସେଠି ବିଧାୟକ ଅଛନ୍ତି, ପୂର୍ବରୁ ତାଙ୍କର ଯିଏ ବାପା ଥିଲେ ସେ ବିଧାୟକ, ସେ ଅମଳରୁ ଏ ବ୍ୟବସ୍ଥା ଚାଲିଛି। ଏ ବ୍ୟବସ୍ଥା ଖାଲି ଆପଣ ଭାବନ୍ତୁ ନା, ଯେ ବର୍ତ୍ତମାନ ସର୍ବେଶ୍ୱର ବାବୁଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଯେଉଁ ପ୍ରଣବ ବଳବନ୍ତର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଅମଳରୁ ହେଇଛି, ତାଙ୍କ ବାପାଙ୍କ ଅମଳରୁ, ଶାସନ କ୍ଷମତା ଚାଲିବାର ପ୍ରାଥମିକ ଅବସ୍ଥାରୁ। ଏବଂ ତାଙ୍କ ବାପା ଯେତେବେଳେ ବି ବିଧାୟକ ହେଇନଥିଲେ, ସେତେବେଳେ ବି ଏ କାର୍ଯ୍ୟକ୍ରମ ସେଠି ଚଲାଉଥିଲେ। ଯେଉଁମାନେ ଫରେଷ୍ଟ ଲ୍ୟାଣ୍ଡରେ କ୍ରସର କରିଛନ୍ତି, ଯେଉଁମାନେ ଆପଣଙ୍କର ରାଜସ୍ୱ ଇଏରେ କରିଛନ୍ତି କ୍ରସର, ଯେଉଁମାନେ ବିଭିନ୍ନ ଖଣି ନେବେ ନିଲାମ, ସେମାନଙ୍କୁ ପୁରାପୁରି ଥରିକିରି ମାଫିଆର ଚଲେଇକିରି ଆସିଥିଲେ। ଏବଂ ସେ ଯେଉଁ ବ୍ୟବସ୍ଥାଟା ପୂର୍ବରୁ ତାଙ୍କ ଚାଲିଛି, ଏବଂ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି। ଏବଂ ଯେଉଁଭଳି ଭାବେ କାଣ୍ଡ ଘଟିଛି, ଯେଉଁଭଳି ଭାବେ ଏଠି ଲଘୁ ଖଣିଜ ପଦାର୍ଥର ଚୋରା ଚାଲାଣ ହେଉଛି, ଏବଂ ଯିଏ ଦୁର୍ନୀତି ବିରୋଧରେ ମୁହଁ ଖୋଲିଛି ତା ଉପରେ ଆକ୍ରମଣ ହେଉଛି। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସୂଚନା ଅଧିକାର କର୍ମୀ ଯାହାଙ୍କ ଉପରେ ବୋମା ମାଡ଼ ହୋଇଥିଲା, କାହିଁକିନା ସେ ବାରମ୍ବାର ଏ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ ଏବଂ ଏ ଯେଉଁ ଖଣି ଦୁର୍ନୀତିର ଖୁଲାସା କରିଥିଲେ। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜ୍ଞା କୁହନ୍ତୁ। ଆଜ୍ଞା, ମୁଁ ଧନ୍ୟବାଦ ଦେବି ଆଇନଜୀବୀ ନନ୍ଦବାବୁଙ୍କୁ ଯେ ସେ ଯେଉଁ କଥା କହିଲେ ଯେ ପୂର୍ବରୁ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ମଧ୍ୟ ହେଇଥିଲା, ଠିକ ଠିକ ସେଇ କଥା କହୁଛି। ମୁଁ ଯେତେବେଳେ ହାଇକୋର୍ଟରେ 2012 ମସିହାରେ ସାରେଇ ପାହାଡକୁ ନେଇକିରି ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ ହେଇଥିଲା, ସେତେବେଳେ ତାଙ୍କର ବାପା ଥିଲେ ବିଧାୟକ, ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ମୋ ଉପରେ ମଧ୍ୟ ଆକ୍ରମଣ ହେଇଥିଲେ, ମୋ ଘରକୁ ଭାଙ୍ଗି ଦେଇଥିଲେ, ମୋ ଧାନ ମଧ୍ୟ ପୋଡ଼ିଦେ ପୋଡ଼ାଜଳା କରିଥିଲେ, ବହୁତ ଗୁଡ଼ିଏ ସମ୍ପତ୍ତି ମୋର ନଷ୍ଟ କରିଥିଲେ। କିନ୍ତୁ ସେତେବେଳେ ମୋତେ ଜୀବନରେ ମାରିଦେବା ପାଇଁ ମାନେ ଏଭଳି ଏକ କଥା କରିନଥିଲେ ଯୋଉଟା କି ତାଙ୍କ ପୁଅଙ୍କ ଅମଳରେ ଯୋଉଟା ହେଲା। ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ କଳାପଥର ଗୋଟିଏ ଟାଇପ୍ର,
ଏଠି କଳାପଥର 65 ଟଙ୍କାରେ ଜଣେ ବିଡ୍ କରୁଛି, ଏଠି ଜଣେ 1200 ଟଙ୍କାରେ ବିଡ୍ କରୁଛି, କଣ ପାଇଁ ସେ ଜଣେ 1200 ଟଙ୍କାରେ ନବ 65 ଟଙ୍କାରେ ନବ? ବିଧାୟକଙ୍କ ଲୋକ ଯିଏ ସିଏ 65 ଟଙ୍କାରେ ନବ, ବାହାର ଲୋକ ଯିଏ ଆସିଛି ସିଏ 1200 ଟଙ୍କାରେ ନବ। ଆପଣ ଦେଖନ୍ତୁ ଗୋଟେ କ୍ୱାଲିଟିର କଳାପଥର ତ ଗୋଟେ ସେଇ ରୋଡ୍ ବନୁଛି, ସେଇ ଘର କାମ ତିଆରି ହଉଛି, ଆଦେହରେ ଏତେ କଣ ଅଛି? ଏଥିରେ ହଜାର ହଜାର କୋଟି ଟଙ୍କା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଧର୍ମଶାଳା ବାସୀଙ୍କର ଭଲ ପାଇବା ଅଛି, ସାଧାରଣ ଗରିବ ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଥିବାରୁ ମୁଁ ବଞ୍ଚିଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ମୁଁ ବଞ୍ଚିଛି, ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଦୁର୍ନୀତି ବିରୋଧରେ ଲଢେଇ କରିବି। ଇଏ ବଡ କଥା, ଯେ ପର୍ଯ୍ୟନ୍ତ ଅଛି ଇଏ ଦୁର୍ନୀତି ବିରୋଧରେ ଲଢେଇ କରିବି, ଏବଂ ଏ ଦୁର୍ନୀତି ବିରୋଧରେ ଆପଣଙ୍କ ଲଢେଇରେ ଅର୍ଗସ ବି ଆପଣଙ୍କ ସହିତ ଅଛି। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା, ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଉଠେଇଛୁ, ଶେଷ ରିଆକ୍ସନ ନେବି। ଆମ ସହିତ ଅଛନ୍ତି ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଶେଷ ରିଆକ୍ସନ, କ୍ୱିକଲି ରିଆକ୍ସନ ନେବା ପାଇଁ ଚାହିଁବି, ଯେ ଯେଉଁ କଥା ଆସୁଛି ଏମାନେ ପାୱାରଫୁଲ ବିଧାୟକ ବୋଲି ୟାଙ୍କ ଏଗେନଷ୍ଟରେ ଆକ୍ସନ ହେବନି, ସମସ୍ତେ ଚୁପ୍ ବସିବେ, କ୍ୱିକଲି ଶେଷ ରିଆକ୍ସନ ଶ୍ରୀଯୁକ୍ତ ମହାନ୍ତି। ନିଶ୍ଚିତ ଭାବେ ଦୁର୍ଗାଶିଷ ବାବୁ, ଏଇଥିପାଇଁ ଏଇ କଥା କୁହାଯିବ ଯେ ଯେଉଁମାନେ କ୍ଷମତାଶାଳୀ ବିଧାୟକ ଅଛନ୍ତି ସେମାନଙ୍କ ଉପରେ ରାଜ୍ୟ ସରକାର କେବେ ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ କେବଳ ପ୍ରଣବ ବଳବନ୍ତରାୟ କ୍ଷେତ୍ରରେ ଏହା ଘଟି ନାହିଁ, ପୂର୍ବରୁ ବି ଆପଣ ଦେଖିବେ ମାନ୍ୟବର ପ୍ରତାପ ଜେନାଙ୍କ କ୍ଷେତ୍ରରେ ବି ସେ କଥା ଘଟିଛି, ଅରୁଣ ସାହୁଙ୍କ କ୍ଷେତ୍ରରେ ବି ସେ କଥା ଘଟିଛି। ଏଣୁ ଏ ସବୁ କଥାକୁ ଯେତେବେଳେ ଆମେ ଦୁର୍ଗାଶିଷ ବାବୁ ଦେଖୁଛେ, ଯେଉଁମାନେ କ୍ଷମତା କେନ୍ଦ୍ରରେ ରହିଛନ୍ତି ଏବଂ ଯେଉଁମାନେ ବାହୁବଳୀ ଅଛନ୍ତି, ଯେଉଁମାନେ ପାୱାରଫୁଲ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି ଯେଉଁ ଘଟଣା ଘଟୁଛି ଏଥିରେ ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିଭାଗ ଉଭୟର ମିଳିତ ଭାବେ ଘଟୁଛି, ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି ଏଠି ଏନଭାରନମେଣ୍ଟର ଯିଏକି ରହିଛି ତାଙ୍କ ଦାୟିତ୍ୱରେ ତାଙ୍କରି ବି ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ବନ୍ୟ ବିଭାଗର ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଏଇଥିପାଇଁ ନାହିଁ ଯେହେତୁ ପ୍ରଣବ ବଳବନ୍ତ ରାୟ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲା ସହିତ ଜଡିତ। ଯେହେତୁ ପ୍ରଣବ ବଳବନ୍ତ ରାୟ ଅଛନ୍ତି ସମସ୍ତେ ଚୁପ୍, ଆଉ ରାଜସ୍ୱ ମନ୍ତ୍ରୀ ବି ମୁହଁ ଖୋଲୁନାହାନ୍ତି, ଆକ୍ସନ ନେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା, ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଇଏ ଜବାବ ମାଗୁଛି ଓଡ଼ିଶାରେ, ଇଏ ଆମର ଥିଲା ଯେ କେଉଁଭଳି ଭାବେ ମହା ଲୁଟ୍ ହେଉଛି ଯାଜପୁରରେ, ଆଉ ସମସ୍ତେ ନିରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଆକ୍ସନ ନେଉନାହାନ୍ତି। ଏଠି ପିସି ମୋ ଷ୍ଟପ୍ର ଧଜିଆ ଉଡ଼ୁଛି, କିନ୍ତୁ ସମସ୍ତେ ଚୁପ୍, ଆଉ ଜବାବ ମାଗୁଛି ଓଡ଼ିଶାରେ। ଆମର ଯେଉଁ ଟପିକ୍ ଥିଲା ଯେ ମାତିଛନ୍ତି ମାଫିଆ, ମାତିଛନ୍ତି ଯାଜପୁରରେ, ଯାହାର ପ୍ରମାଣ ଆମେ ଦେଖାଇଲୁ, ଆଉ ଏହା ପଛରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଭୂମିକା ଥିବା ସାଂଘାତିକ ଅଭିଯୋଗ ଆସୁଛି। ଏବେ ଦେଖିବା କଥା ଯେ ଏମାନଙ୍କ ବିରୋଧରେ, ଏ ମାଫିଆଙ୍କ ବିରୋଧରେ କ'ଣ ଆକ୍ସନ ହେଉଛି। ସମସ୍ୟା ସହୁଛି, ଜବାବ ମାଗୁଛି ଓଡ଼ିଶାକୁ, ଏଇଠି ରଖୁଛି।